ସେ ମାଙ୍କର ବର୍ଣ୍ଣନା ଯେତେ କଲେ ମଧ୍ୟ ତାହା କମ୍ ପଡ଼ିଥାଏ, କାହିଁକି ନା ସେ ଜଗତ ଜନନୀ, ତାଙ୍କୁ ବା ଆମେ କ'ଣ ବର୍ଣ୍ଣନା କରିପାରିବା। ଦେଖିପାରୁଥିବେ ଯେ ମନ୍ଦିରର ବର୍ତ୍ତମାନ ସମୟରେ ମଙ୍ଗଳ ଆଳତୀ ସରିଛି ଏବଂ ପୂଜକ ମାନେ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନବା ଯେ ମାଙ୍କର ଆଜି କ'ଣ ନୀତିକାନ୍ତି ରହିଛି ଏବଂ କ'ଣ ଆଜି ହେଉଛି। ଯେହେତୁ ଧବଳମୁଖୀ ବେଶର ଦ୍ୱିତୀୟ ଦିନ ଏବଂ ଏ ଅଢ଼େଇ ଦିନ ଧରି ମାଙ୍କର ଯୋଉ ହେଇଥାଏ ପୂଜକ ରହିଛନ୍ତି ସଗନରେ, ନିହାତି ଭାବରେ ପ୍ରତିକ୍ରିୟା ନବା ଯେ ଆଜ୍ଞା ଆଜି ମାଙ୍କର ଧବଳମୁଖୀ ବେଶ ଦ୍ୱିତୀୟ ଦିନ କ'ଣ କହିବେ, ଆଜିର କ'ଣ ନୀତିକାନ୍ତି ଏବଂ କାର୍ଯ୍ୟକ୍ରମ ଆଜିଠୁ ମାନସିକ ଦୀପ ମଧ୍ୟ। ଆଜି ମାଙ୍କ ମହାରାଜ ଦ୍ୱିତୀୟ ଦିନ, ଆଜି ଆଉ ନବରାତ୍ର ବି ସବୁ ଆରମ୍ଭ ହେଉଛି, ଆଉ ସେମିତି ପ୍ରାପ୍ତରୁ ଆଜି ମାଙ୍କୁ ଆଉ ଆଳତୀ କରାଇକିରି ଆଉ ଠିକ 6ଟାରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ, ଆଉ 3ଟାରେ ଆଜି ମାଙ୍କ ଆଜିଠୁ ମାଙ୍କ ଶିଙ୍ଗାର ଭେଷ ହେବ। ଏଇଟା 9 ଦିନ ପର୍ଯ୍ୟନ୍ତ ଚାଲିବ, ମାଙ୍କ ଗୋଟେ ଗୋଟେ ଦିନେ ଗୋଟେ ଭେଷ ହେଇକିରି ଏଇଟା 9 ଦିନ ତ ଚାଲିବ। ବିଜୟା ଦଶମୀ ଦିନ ମାଙ୍କ ପୁରା କଳସ ମାନେ ଦୀପ ପ୍ରଜ୍ୱଳନ ଶେଷ ହେବ, ସେଦିନ ମାଙ୍କ ସବୁ କଳସ ଦୀପ ବିସର୍ଜନ ହେବ, ଆଉ ମାଙ୍କ ଧଣ୍ଡାରେ ସେଦିନ ମାଙ୍କ ଯାଇକିରି ପରିକ୍ରମା କରି ସେଟା ବି ବିସର୍ଜନ ହେବ। ଆଜ୍ଞା, କାଲି ତ ଆମେ ଦେଖିଥିଲୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା, ଆଜି ନାଇଁ ସେଇଟା ବି ଆମେ ଆଶା ରଖିଛୁ, କାହିଁକି କାଲି ପ୍ରାୟ ଲୋକ ମାନେ ଯୋଉ ଗାଇଡ଼ଲାଇନ୍ ଦିଆହେଇଛି ମାନେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦିଆହେଇଛି, ଆଉ ଗାଇଡ଼ଲାଇନ୍ର ଲୋକ କାଲି ଫେରିଛନ୍ତି, ଟିକେ ଦୁଃଖ ପ୍ରକାଶ କରିଛନ୍ତି ମାଙ୍କୁ ଦେଖିପାରିଲେନି ବୋଲି। ଠିକ୍ ଅଛି, ଆଜି ଫେର ସକାଳୁ ଖୋଲିବ, ମାଙ୍କୁ ଫେର ସେମାନେ ଦର୍ଶନ କରିବେ, ଆଉ ସେ ମୁଁ ଆମେ ବି କହୁଛୁ ସେଇ ଗାଇଡ଼ଲାଇନ୍ରେ ଯାଆନ୍ତୁ, 10ଟା ପର୍ଯ୍ୟନ୍ତ ଆମେ ରଖାହେଉଛି, କାହିଁକି ମ୍ୟାନେଜ୍ କରି ହେଉନି, ଆଉ ଫେର ସେଇ ଗାଡ଼ି ଚଲିବ, ଆଉ ମାଙ୍କୁ ଫେର ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, ଆଉ ମାଙ୍କୁ ତାଙ୍କୁ ଆଶୀର୍ବାଦ ହେଇଛି, ସେମାନେ ଆରାମସେ ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ପାଇକି ଯିବେ। ଆଜ୍ଞା, ଅଢେଇ ଦିନ ଧରି ମା ଧବଳମୁଖୀରେ ଦର୍ଶନ ଦିଅନ୍ତି, ଗତକାଲି ଦିନ ତମାମ ଧବଳମୁଖୀରେ ଦର୍ଶନ ଦେଲେ, ଆଜି ମଧ୍ୟ କାଲି କେତେଟା ପର୍ଯ୍ୟନ୍ତ? କାଲି ମା ଗୋଟେ ବେଳ ରହିବେ, ତାପରେ ଆମେ 2ଟାରେ ମାଙ୍କୁ ଆମେ ସିନ୍ଦୁର ଲେପି ଦେବୁ, ତାପରେ ସେଠୁ ମାଙ୍କୁ ମାନେ ସିନ୍ଦୁର ଲେପା ଦେବୁ, ଜଲ୍ଦି ମାଙ୍କୁ ସେ ସିନ୍ଦୁର ମୁଖରେ ମା ରହିବେ। ନିହାତି ଭାବରେ ଦେଖିପାରୁଥିଲେ ଯେ ପୂଜକ ରହିଥିଲେ ଏବଂ ଯୋଉ ଅଢେଇ ଦିନ ଧରି ମା ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି, କାଲି ଦିନ ତମାମ ମା ଧବଳମୁଖୀ ବେଶରେ ଦର୍ଶନ ଦେଇଥିଲେ ଏବଂ ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ ଦିନ ତମାମ ମା ଧବଳମୁଖୀ ବେଶରେ ଦର୍ଶନ ଦେବେ ଏବଂ ଆସନ୍ତାକାଲି ଅର୍ଥାତ୍ ତୃତୀୟ ଦିନ ଅପରାହ୍ନ ଗୋଟେ ପର୍ଯ୍ୟନ୍ତ ମା ଧବଳମୁଖୀ ବେଶରେ ଦର୍ଶନ ଦେବେ ଏବଂ ତାପରେ ଯୋଉ ସିନ୍ଦୁର ବର୍ଣ୍ଣରେ ସବୁ ପ୍ରତିଦିନ ଦର୍ଶନ ଦେଇଥାନ୍ତି, ପୁଣି ମାଙ୍କୁ ସିନ୍ଦୁର ବର୍ଣ୍ଣ କରାଯିବ। ଆଜି ମାଙ୍କୁ ଦେଖୁଥିଲେ ଯେ ମାଙ୍କୁ ଦୁଃଖ ଜଣାଇବା ପାଇଁ ଧାଇଁ ଆସୁଛନ୍ତି ସବୁ ଭକ୍ତ ଶ୍ରଦ୍ଧାଳୁ ମାନେ, ଦେଖନ୍ତୁ ସିଧାସଳଖ ଭାବରେ ଆଜି ମା ସିନ୍ଦୁର ବର୍ଣ୍ଣରେ ପ୍ରତିଦିନ ଆପଣମାନେ ଦେଖିଥାନ୍ତି, କିନ୍ତୁ ଆଜି ଧବଳମୁଖୀ ବେଶରେ ଦର୍ଶନ ଦଉଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ମନ୍ଦିର ଭିଡ ରହିଛି, ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ଆପଣମାନେ ସିଧାସଳଖ ଦେଖୁଥିଲେ ଯେ ମା ସମଲେଶ୍ୱରୀ ମନ୍ଦିରରେ କିଭଳି ରହିଛି ମନ୍ଦିରର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହିଛି ମାଙ୍କ ମନ୍ଦିରରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।